ମାଙ୍କ ସହ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବାକୁ ଗଲେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବଡ଼ ଖବର ଯେ ମାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବାକୁ ଗଲେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ତେବେ ସେଠାରେ ତାଙ୍କ ସହ କ'ଣ ଘଟିଲା, କାହିଁକି ଯାଇଥିଲେ ପ୍ରଭୁଙ୍କ ପାଖକୁ, ଏପରି ଅନୁଭବକୁ ପୁଣି ଥରେ କେଉଁ ଦୁଃଖ ଘାରିଗଲା, ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଓଡ଼ିଆ ଅଭିନେତା, ଅଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ଅଧିକ ମାତ୍ରାରେ ଦେଖିବାକୁ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯେ କି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅନୁଭବ ମହାନ୍ତିଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଯେ ଅନୁଭବ ମହାନ୍ତି ତାଙ୍କ ମାଙ୍କ ସହ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଭେଟିବାକୁ ଯାଇଥିବାର ନଜର ଆସିଛନ୍ତି। ପ୍ରଭୁଙ୍କୁ ଦେଖା କରିବାକୁ ଯାଇଛନ୍ତି। ବାପାଙ୍କ ମୃତ୍ୟୁ ପରେ, ବାପାଙ୍କ ବର୍ଷିକା ପରେ ସେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଭେଟିବାକୁ ଯାଇଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ ଜଗାଙ୍କ ଦର୍ଶନ ପରେ ତାଙ୍କ ଆତ୍ମାକୁ ଏକ ଅପୂର୍ବ ଶାନ୍ତି ମିଳିଲା। ସତରେ ପ୍ରଭୁଙ୍କୁ ଦେଖି ସେ ବହୁତ ଖୁସି। ଦୀର୍ଘ ସମୟ ପରେ ପ୍ରଭୁଙ୍କୁ ସାମ୍ନାସାମ୍ନି ଦେଖି ତାଙ୍କ ଆତ୍ମା ତୃପ୍ତି ହୋଇଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଅନୁଭବ ମହାନ୍ତି କେତେ ପସନ୍ଦ, କମେଣ୍ଟ ଜଣାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।